ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆମ ଚ୍ୟାନେଲରେ କଳା କୁକୁଡ଼ା ଆଉ କଳାଧାନ ବାବଦରେ କହିଥିଲୁ ଏବଂ ଭିଡ଼ିଓ ବନେଇଥିଲୁ, ଆପଣମାନେ ବହୁ ମାତ୍ରାରେ ତାକୁ ପସନ୍ଦ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କଳା ହଳଦୀ ବାବଦରେ। କଳା ହଳଦୀକୁ ଚାଷ କେମିତି କରାଯାଏ, କଳା ହଳଦୀର ଉପକାରିତା କ'ଣ ଅଛି ଏବଂ କଳା ହଳଦୀର ବଜାର ମୂଲ୍ୟ କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, କିଲେ ହଳଦୀର ଦାମ 2-2.5 ହଜାର ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ଆମକୁ ମଧ୍ୟ ପ୍ରଥମେ ଏମିତି ଆଶ୍ଚର୍ଯ୍ୟ ଲାଗିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ କଳା ହଳଦୀର କଥା, ବା ଯାହାକୁ କିଛି ଜାଗାରେ ନୀଳ ହଳଦୀ ମଧ୍ୟ କୁହାଯାଇଥାଏ। ଭାରତର ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ଅଞ୍ଚଳରେ ଆରମ୍ଭ ହୋଇଥିବା ଏହି କଳା ହଳଦୀ ଚାଷ ସମୟକ୍ରମେ ଭାରତର ବିଭିନ୍ନ ରାଜ୍ୟର କୃଷକମାନଙ୍କ ଦ୍ୱାରା ଆଦୃତ ହେଲାଣି। ବିଶେଷ କରି ମଧ୍ୟପ୍ରଦେଶର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ବହୁଳ ଭାବରେ ଚାଷ କରୁଛନ୍ତି। ଯଦି ଆମେ ରାଜ୍ୟ କଥାକୁ ଲକ୍ଷ୍ୟ କରିବା, ତେବେ ଆସାମରେ ଏହା ସର୍ବାଧିକ ପରିମାଣରେ ଚାଷ ହେଉଛି ଏବଂ ଏହା ମଧ୍ୟ ଜୈବିକ ଉପାୟରେ। ଆସାମରେ ପ୍ରାୟ 16,800 ହେକ୍ଟର ଚାଷ ଜମିରେ ଏହା ଚାଷ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଆମ ଓଡ଼ିଶାରେ ମଧ୍ୟ ଏହି କଳା ହଳଦୀର ଚାଷ ଆରମ୍ଭ ହେଲାଣି। ମୋ ନାଁଟା ହେଲା ଦିବ୍ୟରାଜ ବେରିହା, ଜାଗାର ନାଁ ହେଉଛି ଖଣ୍ଡୁଆଳ, ସମ୍ବଲପୁରରୁ 3.5 କିଲୋମିଟର 4 କିଲୋମିଟର ପାଖାପାଖି ହେବ। କଳା ହଳଦୀ, ହଳଦୀ କହିଲେ ସାଧାରଣତଃ ହଳଦୀ ରଙ୍ଗକୁ ବୁଝାଯାଏ, କିନ୍ତୁ ଆମର ପ୍ରକୃତିରେ ଏମିତି ଜିନିଷ ଅଛି ଯେଉଁଟାକି ଆମକୁ ଆଗ୍ରହ ପ୍ରକାଶ କରିବା ପାଇଁକି ବାଧ୍ୟ କରୁଛି, ତାହା ହେଲା କଳା ହଳଦୀ। କଳା ହଳଦୀ କୌଣସି ନୂତନ ଜିନିଷ ନୁହେଁ, ଆମର ପ୍ରାକ ଐତିହାସିକ ଯୁଗରୁ, ମାନେ ରାମାୟଣ ଯୁଗରେ, ମହାଭାରତ ଯୁଗରେ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ କଳା ହଳଦୀକୁ ଦେବଗଡ଼ ବନ ଅଞ୍ଚଳରୁ ମୁଁ ସଂଗ୍ରହ କରି ଆଣି ଏବେ ମୁଁ ନିଜର ଫାର୍ମ ହାଉସ୍ରେ ଏହାକୁ ବଢ଼ାଇବା ପାଇଁକି ଚେଷ୍ଟା କରିଛି। ତେ ମୁଁ ତ ପାଇଥିଲି ମାତ୍ର ଗୋଟେ ବୁଦା, ଏବେ ମୋ ପାଖରେ କହିବାକୁ ଗଲେ 30-40 ବୁଦା ପ୍ରାୟ ହୋଇଗଲାଣି, ଆଉ ମୁଁ 3 ବର୍ଷରେ ୟାକୁ ସାଧନ କରିପାରିଛି। ଆଉ ଆମେ ଯଦି ୟାର ଔଷଧୀୟ ଗୁଣକୁ ଯିବା, ଏହା କହିବାକୁ ଗଲେ ହଳଦିଆ ହଳଦୀ ଠାରୁ ପ୍ରାୟ 20 ଗୁଣ ଅଧିକ। ଏହାର ଔଷଧ ଗୁଣକୁ ଆମେ ଯଦି ବଜାୟ ରଖିବାକୁ ଚାହିଁବା, ତାହେଲେ ଆମେ ଏହାକୁ ଜୈବିକ ଉପାୟରେ ଆମକୁ ଚାଷ କରିବାକୁ ପଡ଼ିବ, ଆଉ ଯେଉଁଥିରେ କୌଣସି ପ୍ରକାର କୀଟନାଶକ ଅବା କୌଣସି ପ୍ରକାର ସାର ପ୍ରୟୋଗ କରିବାକୁ ପଡ଼ିନଥାଏ। ଆଉ ଆମେ ତା'ର ଯଦି ଔଷଧ ଗୁଣକୁ ଯିବା, ତାହେଲେ ଏହା ଗଣ୍ଠିବାତ, ପେଟ ବେମାରୀ, ଚର୍ମରୋଗ ଓ ବହୁତ ଅନ୍ୟ ପ୍ରକାରର ଔଷଧରେ କାମରେ ଆସିଥାଏ। ସେଥିପାଇଁକି ତା'ର ବଜାର ଚାହିଦାକୁ ଆମେ ଯଦି ଯିବା, ତାହେଲେ ପ୍ରାୟ ଅନଲାଇନ୍ରେ କିମ୍ବା ଆମର ଅଫ୍ଲାଇନ୍ରେ ପ୍ରାୟ 4,500-5,000 ପର୍ଯ୍ୟନ୍ତ ତା'ର କିଲୋରେ ବିକ୍ରି ହେଉଛି। ତ ଯଦି ଆସନ୍ତା ଦିନରେ ଏହାକୁ ଆମର ଚାଷୀକୂଳ ଆପଣାଇବେ, ତାହେଲେ ତାଙ୍କର ଅତି ଅଳ୍ପ ଜାଗାରେ ମଧ୍ୟ ଭଲ 2 ପଇସା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ବିଭିନ୍ନ ଔଷଧୀୟ ଗୁଣ ବହନ କରୁଥିବା ଏହି କଳା ହଳଦୀର ଦାମ ଆକାଶ ଛୁଆଁ ବୋଲି ଅନୁମାନ କରାଯାଏ। ଏହି ହଳଦୀରୁ କ୍ୟାନ୍ସର ପାଇଁ ଔଷଧ ପ୍ରସ୍ତୁତ ହେଉଥିଲା ବେଳେ ଶ୍ୱାସ ରୋଗର ଔଷଧ ମଧ୍ୟ ଏଥିରୁ ପ୍ରସ୍ତୁତ ହୁଏ। ତେବେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଏହା କମ୍ ପରିମାଣରେ ଚାଷ ହେଉଥିବାରୁ ବଜାରରେ ଏହାର ଦାମ ଆକାଶ ଛୁଆଁ। ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ ଏବଂ ସମ୍ବଲପୁର ଜିଲ୍ଲାରେ ସଫଳତାର ସହ ଅମଳ ହୋଇଥିବା ଏହି ହଳଦୀର କିନ୍ତୁ ଉତ୍ପାଦନ କ୍ଷମତା କିଛି ମାତ୍ରାରେ କମ୍, ଅର୍ଥାତ୍ ସାଧାରଣ ହଳଦୀଠାରୁ ଏହା କମ୍ ଅମଳ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଉ ଜଣେ ଚାଷୀଙ୍କଠୁ, ସିଏ କ'ଣ କୁହନ୍ତି ଏହି କଳା ହଳଦୀ ଚାଷ ବିଷୟରେ। ନାଁ ରଙ୍କଧର କୌଡ଼ି, ଗ୍ରାମ ଗୁମିରାମୁଣ୍ଡା, ପୋଷ୍ଟ ଭୋଜପୁର, ଜିଲ୍ଲା ସମ୍ବଲପୁର, ଥାନା ହେଉଛି କୁଚିଣ୍ଡା, ବ୍ଲକ ହେଉଛି ଜମନକିରା। ମୁଁ ଆଜ୍ଞା କଳା ହଳଦୀ ଚାଷ କରିଛି, 1 ଡିସମିଲ୍ ହେବ,
ଟ୍ରାଏଲ୍ ହିସାବରେ ଚାଷ କରିଛି। ମାର୍କେଟରେ ତାର ଚାହିଦା ଭଲ ମିଳିବ ବୋଲି ଆଶା ଅଛି, ଆଗକୁ ଆଉ ଟିକେ କରିବି ବୋଲି ମୋ ଆଶା। ଏଥିରେ ଔଷଧୀୟ ଗୁଣ ଅଧିକ ଅଛି, ମାର୍କେଟରେ ଏଇଟା 4,000-5,000 କିଲୋ ପ୍ରତି ଅଛି। ଏହି କଳା ହଳଦୀ ସାଧାରଣ ହଳଦୀ ଠାରୁ ଉତ୍ପାଦନ ଟିକେ କମ୍ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଳା ହଳଦୀ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯେହେତୁ କଳା ହଳଦୀର ବଜାର ମୂଲ୍ୟ ବହୁ ମାତ୍ରାରେ ଅଧିକ ଅଛି, ତେଣୁ କଳା ହଳଦୀକୁ କିଣିଲା ବେଳେ ଆପଣମାନେ ଭଲ ଭାବରେ ପରଖି କିଣନ୍ତୁ, କାରଣ ଠକାମିର ଶିକାର ହେବାର ସମ୍ଭାବନା ରହିଛି। ଆପଣମାନେ ଭଲ ଭାବରେ ବୁଝନ୍ତୁ କଳା ହଳଦୀ କ'ଣ, କଳା ହଳଦୀ ବାବଦରେ ଆହୁରି ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ, ବିସ୍ତୃତ ଭାବେ ତଥ୍ୟ ସଂଗ୍ରହ କରନ୍ତୁ, ବା ଯେଉଁ ଅଭିଜ୍ଞ ଚାଷୀ ଅଛନ୍ତି ତାଙ୍କ ସହ ପରାମର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ, ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।